ସମ୍ପୂର୍ଣ୍ଣ ବାଇବେଲ ହେଉଛି ପରିବର୍ତ୍ତନ ପୁସ୍ତକ। ଆଦି ପୁସ୍ତକ 1 ପର୍ବର 1 ପଦ ମଧ୍ୟ ଯେତେବେଳେ ଆମେ ବାକ୍ୟ ଦେଖିବା, ସେ ଜାଗାରେ ଲେଖା ହେଇଛି, ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା, ପୁଣି ପରମେଶ୍ୱରଙ୍କର ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲେ। ପ୍ରତ୍ୟେକ ଥର ଯେତେବେଳେ ପୃଥିବୀକୁ ବାକ୍ୟ ଯୋଗାଇ ଦିଆଗଲା, ସେତେବେଳକୁ ଆଶ୍ଚର୍ଯ୍ୟ ଭାବରେ ସେ ପୃଥିବୀର ପରିବର୍ତ୍ତନ ହେଉଛି। ସେ ଜାଗାରେ ଗଛ ଉଠିଲା, ଫୁଲ ଫୁଟିଲା, ଫଳ ଫଳିଲା। ଆଉ ସେ ଜମିରେ କିଛି ମଧ୍ୟ ନଥିଲା, କିନ୍ତୁ ସେ ଜମିରେ ଚଢ଼େଇ ମଧ୍ୟ ସୃଷ୍ଟି ହେଇପାରିଲେ ଆଉ ଚଢ଼େଇ ବି ଉଡ଼ିଲା। ଆଉ ସେ ଜମିଟା ସମ୍ପୂର୍ଣ୍ଣ ଏକ ସୁନ୍ଦର ଜମି ଭାବରେ ପରିଣତ ହେଇଗଲା। ଯେକୌଣସି ଜାଗାରେ ଈଶ୍ୱରଙ୍କ ବାକ୍ୟ ପ୍ରବେଶ କରେ, ସେ ଜାଗାରେ ପରିବର୍ତ୍ତନ ଆସିଥାଏ। ହୃଦୟରେ ବାକ୍ୟ ପ୍ରବେଶ କଲେ ହୃଦୟର ପରିବର୍ତ୍ତନ ଆସିଥାଏ ଆଉ ଜୀବନ ମଧ୍ୟ ଅତି ଆଶ୍ଚର୍ଯ୍ୟ ଭାବରେ ପରିବର୍ତ୍ତନ ହେଇଯିବ। ଲୁକ 15 ପର୍ବର ବାକ୍ୟ ଯଦି ଦେଖିବା, ସେ ଜାଗାରେ ଛୋଟ ପୁଅ ଯିଏକି ବାପାଙ୍କ ଘର ଛାଡ଼ିକି ସେ ଦୂର ଦେଶକୁ ଚାଲିଗଲେ। ଯେତେବେଳେ ସେ ଛୋଟ ପୁଅଟା ବାପାଙ୍କ ଘର ଛାଡ଼ିକି ସେ ଦୂର ଦେଶକୁ ଚାଲିଗଲେ, ସେ ଭାବିଥିଲେ ସେ ଯଦି ଦୂର ଦେଶକୁ ଯିବେ, ତାହେଲେ ବହୁତ ଭଲରେ କାମ କରିପାରିବେ। ସେ ଭାବିଲେ ସେ ଭଲ କାମ କରିପାରିବେ ଆଉ ସଫଳ ପାଇପାରିବେ ଆଉ ସେ ବାପାଙ୍କ ପାଖକୁ ଫେରି ଆସିବେ, ତାପରେ ତାଙ୍କର ସଫଳତାକୁ ନେଇକି ଦର୍ପ କରିପାରିବେ। କିନ୍ତୁ ଯେଉଁଦିନ ସେ ବାପାଙ୍କ ଘର ଛାଡ଼ିକି ବାହାରକୁ ଗଲେ ଆଉ ସେ ଦ୍ୱିତୀୟ ପୁଅ ସେ ଅପବ୍ୟୟ ଜୀବନ କଦାଚାରରେ ବଞ୍ଚିବା ପାଇଁ ଆରମ୍ଭ କଲେ ଆଉ ସେ ବହୁତ ଦୟନୀୟ ପରିସ୍ଥିତିରେ ଥିଲେ ଆଉ ଘୁଷୁରୀମାନେ ଖାଉଥିବା ଶିମ୍ବ ମଧ୍ୟ ସେ ଖାଇପାରିଲେ ନାହିଁ। ତ ସେ ମନେ କଲେ, ମୁଁ ନିଜକୁ ଭରସା କରିକି ବଞ୍ଚି ଆସିଲି, ମୁଁ ମୋର ନିଜ ଦ୍ୱାରା ମୁଁ ଠକି ହୋଇଅଛି। ମୁଁ ଭାବିଲି ମୁଁ ନିଜକୁ ବିଶ୍ୱାସ କରିବା ଭରସା ଯୁକ୍ତ ଲୋକ ମୁଁ। କିନ୍ତୁ ନିଜକୁ ଭରସା କରିବାର ଜୀବନର ଫଳାଫଳ ହେଉଛି କଷ୍ଟ ଆଉ ଯନ୍ତ୍ରଣା ଓ ବିଫଳତା। ଆଉ ସେ ନିଜ ପାଖରେ ଆଉ ନିଜକୁ ଭରସା କରିବାର ହୃଦୟକୁ ରଖିପାରିଲେ ନାହିଁ ଆଉ ସେ ବାପାଙ୍କ ଘରକୁ ଫେରି ଆସିଲେ। ସେ ବର୍ତ୍ତମାନ ପରିଶ୍ରମ କରୁନାହାନ୍ତି ପରିବର୍ତ୍ତନ ହେବା ପାଇଁ। କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ଯେତେବେଳେ ବାପାଙ୍କ ମୁଖରୁ ନିର୍ଗତ ବାକ୍ୟ ତାଙ୍କ ହୃଦୟରେ ପ୍ରବେଶ କଲା, ବାପାଙ୍କ ବାକ୍ୟ ଦ୍ୱାରା ଦ୍ୱିତୀୟ ପୁଅର ଜୀବନ ସମ୍ପୂର୍ଣ୍ଣ ଭାବରେ ଆଶ୍ଚର୍ଯ୍ୟ ଭାବରେ ପରିବର୍ତ୍ତନ ହେଇଗଲା। ଯେତେବେଳେ ବାପା ଦାସମାନଙ୍କୁ କହିଲେ, ବାପା କହିଲେ, ବେଶ ଉତ୍ତମ ବସ୍ତ୍ର ତୁମେ ଘେନି ଆସ, ଏ ପୁଅକୁ ପିନ୍ଧାଅ, ତୁମେ ହାତରେ ମୁଦି ଦିଅ ଆଉ ପାଦରେ ପାଦୁକା ପିନ୍ଧାଅ। କିନ୍ତୁ ପିତା ଆପଣ ଦାସମାନଙ୍କୁ କହିଲେ, ସବୁଠାରୁ ଭଲ ବସ୍ତ୍ର ଶୀଘ୍ର ନେଇ ଆସି ଏହାକୁ ପିନ୍ଧାଅ, ଏହାର ହାତରେ ମୁଦି ଓ ପାଦରେ ପାଦୁକା ଦିଅ। ବର୍ତ୍ତମାନ ପୁତ୍ର ସେ ସବୁଠାରୁ ବେଶ ଉତ୍ତମ ବସ୍ତ୍ର, ବର୍ତ୍ତମାନ ଲୁଗା ସେ ପିନ୍ଧିଲେ। ବାଇବଲ ଯେତେବେଳେ ଆମେ ଦେଖିବା, ପରମେଶ୍ୱର କେମିତି ଲୋକମାନଙ୍କର ଜୀବନକୁ ପରିବର୍ତ୍ତନ କରୁଛନ୍ତି, ସେ ବିଷୟରେ ଭର୍ତ୍ତି ଲେଖା ହେଇଛି।